ଖରାପ ଲାଗିଲା ଏଇଟା ଦେଖିଲା ବେଳକେ ଜିସ୍କି ବହୁତ ଖରାପ ଲାଗ୍ସି ତ ସେଇ କଥା ଯେନ୍ଟାକି ଆମର ପଟ୍ଟନାୟକ ସାର୍ ବି କହୁଥିଲେ ଯେ ଆମେ ଗାଁରେ ରହିଛୁ ଗାଁର ଡେଫିନେସନ୍ ଏକା ସେଇଟା ଗାଁରେ କେନ୍ କୁଣୁଆ ହେଲା କାହା ଘରେ ଛୁଆ ଜନ୍ମ ହେଲା କାହା ଘରେ ପ୍ରେଗନେଣ୍ଟ ହେଲା କାହା ଘରେ ବିହା ଠିକ କରି ଆସିଲେ ଲୋକ ମାଗି ମସ୍ତିଷ୍କ ଯଦି ଖାଲି ରହିଲା କିଛି କାମ ନେଇଥିଲା ସେ ବିଭିନ୍ନ ପ୍ରକାର ଅସାମାଜିକ କାମରେ ଲିପ୍ତ ହେବା କମ୍ ସେ କମ୍ ଆମେ ତାକି ଆଜି ଏତିକି ବେଲେ ଭାଗମୁ କି କାଣ କରମୁ ଆମେ ଘରେ ମନର ଝିଅ ଅଛେ ସେ ମୋବାଇଲରେ କେତେବେଳେ କାହା ସାଙ୍ଗେ କାଣା କଥା ହଉଛି ସେତିକି ଆମେ ନେଇ ଦେଖମା ମା ବାପା ହିସାବରେ ଆମର ହେତିକି ଦାୟିତ୍ୱ ନୁହେଁ ଅନେକ ଜାଗାରେ କାଣା ହେଇଛି ଆମେ ତାକେ କ୍ଷୟ ଜ୍ଞାନ କରିଦେସୁ ହଁ ମୋବାଇଲ ସେମାନଙ୍କର ନିଷ୍ପତ୍ତି ନେବା କ୍ଷମତା ନେଇ ଆସିଥାଏ ସେମାନେ ଠିକ ଭୁଲ ବିଚାର କରି ନେଇ ପାରନ ତାଙ୍କର ସେତିକି ଦକ୍ଷତା ନେଇଥାଏ ସେଥିଲାଗି ବୋଲିକରି 18 ବର୍ଷ ତ କମ୍ ସେ କମ୍ ତାଙ୍କର ମାନସିକ ବିକାଶ ଠିକ ଭାବେ ହେଲା ପର୍ଯ୍ୟନ୍ତ ସେମାନେ ଠିକ ନିଷ୍ପତ୍ତି ନେବା ଲାଗି ସକ୍ଷମ ହେଲା ପର୍ଯ୍ୟନ୍ତ ପୁରା ଗାଇଡେନ୍ସ ଏତକି ଖରାପ ଲାଗେ ମୁଁ ଗୋଟେ କଥା କହିଲି କି ଯଦି ଅଲଗା କେବେ ବିହା କରିବୁ ମୋତେ କହିବୁ ମୁଁ ମୋର ପର୍ସନାଲି ମୋର ଯାହା ହେବା ମୁଇଁ ତୋତେ ଆର୍ଥିକ ସହଯୋଗ କରିବି ମୁଁ କାଣା କରିବି କହ ସେ ଅଙ୍ଗନାଡ଼ି କର୍ମୀ କିଏ ଏକା ଦୋଷାରୋପ କରିଥାଏ ଅଙ୍ଗନାଡ଼ି କର୍ମୀ କିଛି ନେଇ ତାଙ୍କର ବଢ଼ିଆ ସମ୍ପର୍କ ଅଲଗା ଅଲଗା ଜାତି ହେଲେ ବି ଖାଲି ହେନ୍ତା ବୋଲିଥାଏ କି ମୋ ଅଙ୍ଗନବାଡ଼ି 150 ତୋ କି ମୋର ଅଙ୍ଗନବାଡ଼ି 150 ତୋ ରହିଦେଲା ଦେଖୁଛ କେତେ ବଢ଼ିଆ କାମ କଲା ମାନେ କଲଚର ମୋବାଇଲ ଏବେ ସେ ଯେନ୍ କେଶରାଜପୁର ଆମର ପଲାଲା ବୋଲି କହୁଛେ ନିଜକେ ସାମଲ କରବା ଲାଗି ସକ୍ଷମ କରବା ଲାଗି ଆଇଟିଏ ଯେନ୍ତା କହୁଥିଲେ ସ୍କିଲ ଇଣ୍ଡିଆରେ ଗ୍ରାଜୁଏସନ ପର୍ଯ୍ୟନ୍ତ ଆମର ନିୟରେ ପାଖର ସ୍କୁଲ କଲେଜରେ କଲେଜ ବି ପ୍ରାୟ ସବୁ ପଞ୍ଚାୟତରେ ବ୍ଲକରେ ଗୋଟେ ଦୁଇଟା ତିନିଟା ଲେଖା କଲେଜ ଠିଆ ହେବା ଲାଗି କାମ କରିପାରେ ଆମର ଯଦି ଚାକିରି ପାଇବେ 8ଟା ଚାକିରି ଲାଗି ନୁହେଁ ଆମେ ନିଜର ଗୋଡ଼େ ନିଜେ ନିଜେ କେନ୍ତା ଠିଆ ହେଇପାରମା ତାର ଲାଗି ବୋଲି ସରକାରଙ୍କର ବହୁତ ସ୍କିମ ଅଛେ ନୂଆଖାଇ ସରିଲେ ଆରମ୍ଭ ହେସି ତାପରେ ଆମର ବିହା ସିଜନ ଯାକ ଏଇଟା ଚାଲିଥିସି ସେଇଟା ତାମାନେ ପ୍ରିଭେନ୍ସନ ଇଜ୍ ବେଟର ଦେନ୍ କ୍ୟୁର ଆମେ ତାକେ ବନ୍ଦ କରିଯିବା ଅପେକ୍ଷା ମୂଳରୁ ଯଦି ଗୋଟେ ଗାଁ ମୋର ସାହାଯ୍ୟ ମୋର ସେଥିରେ ପେଜେସ ଦରକାର କରିବେ ସଚେତନ କରିବା ଲାଗି ହଉ କି କୌଣସି ଜାଗାରେ ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ ଲାଗି ହଉ ଯେକୌଣସି ସମୟରେ ହଉ ଆପଣମାନେ ମୋତେ କଣ୍ଟାକ୍ଟ କଲେ ମୁଁ ଉପସ୍ଥିତ ହେବି ଆଜି କାର୍ଯ୍ୟକ୍ରମ ମୋତେ ଡାକିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମର ପଞ୍ଚାୟତ ସମିତି ହଲ୍ରେ ବାଲ୍ୟ ବିଭାଗୀୟ ସଚେତନତା ଶିବିର ରହିଥିଲା ସେ ସଚେତନତା ଶିବିରରେ ଆମର ଅର୍ଗାନାଇଜ ବାଇ ଆମର CDPO ସେଥିରେ ଭାଗ ନେଇଥିଲେ ଆମର ଚେୟାରମ୍ୟାନ BDO BEO ସ୍ୱେଚ୍ଛାସେବୀ ଆମର ଟେଣ୍ଟ ହାଉସ ଆମର ଅଙ୍ଗଡ଼ି ୱାର୍କର ଏବଂ ମାନେ ଅଣ୍ଡରଏଜ୍ କିଛି ପୁଅ ଝିଅ ସେମାନଙ୍କୁ ନେଇ ସଚେତନତା କରାଗଲା ଯେ ବିଫୋର୍ ମ୍ୟାରେଜ୍ରେ ବିଫୋର୍ ଏଜ୍ରେ ଯଦି ବାହାଘର ହେଲେ ସ୍ୱାସ୍ଥ୍ୟର ବହୁତ ଅବନତି ହେଉଛି ସେ ଛୁଆ ବି ଠିକ୍ ପୁଷ୍ଟି ସାଧକ ହୋଇପାରୁନି ତା'ର ଆଜିଟିଜି ବଢ଼ିବାର ସେ ବଢ଼ିପାରୁନି ତେଣୁକରି କେମିତି ସେଟାକୁ ରଖାଯାଇପାରିବ ସେ ଭିତରେ ଦେଖାଗଲା ଆମର ଖଡ଼ିଆ ବ୍ଲକ ଏରିଆ ଭିତରେ 30 ଭିଲେଜ୍ ହେଲା ଆମର ବାଲ୍ୟ ବିବାହ ମୃତ ଗାଁ ହୋଇସାରିଛି ତେଣୁ ଆମର ଲକ୍ଷ୍ୟ ହେଲା ଆମ ଖଡ଼ିଆ ବ୍ଲକ ଅଣ୍ଡରରେ ଯାହା ସବୁ ଅଛି ସମସ୍ତେ କେମିତି ସବୁ ଭିଲେଜ୍ ଏଇ ଭିତରେ କେମିତି ସାମିଲ ହେବେ ତାକୁ କେମିତି ପ୍ରଚାର ସମସ୍ତଙ୍କୁ ଇଏ କରାଯାଉ ସେଥିପାଇଁ ସମସ୍ତଙ୍କ ସହଯୋଗରେ ସେ ମିଟିଂକୁ